ଆପଣଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମାଝି ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଡିସ୍କସ୍ କରିବା ଓଡ଼ିଆ ଗ୍ରାମାରର ଏକ ବିଷୟବସ୍ତୁ ଯାହାକି ଆପଣଙ୍କର ଆସୁଥିବା ଯେକୌଣସି ଏକ କମ୍ପିଟେଟିଭ୍ ଏକ୍ଜାମ୍ ଦିଅନ୍ତୁ ଆପଣଙ୍କର ହେଲ୍ପଫୁଲ୍ ରହିବ। ପ୍ରଥମ ବିଷୟ ଯାହାକି ଧ୍ୱନି ବର୍ଣ୍ଣ ଓ ବର୍ଣ୍ଣମାଳା। ଧ୍ୱନି ହେଉଛି କ'ଣ ନା ପ୍ରଭାତର ଶଯ୍ୟା ତ୍ୟାଗଠାରୁ ରାତିର ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ମନୁଷ୍ୟ ନାନା ଧ୍ୱନି କ'ଣ ଶୁଣିବାକୁ ପାଉଥାଏ। ପ୍ରକୃତ ରାଜ୍ୟରେ ଅହରହ ବିଭିନ୍ନ ଧ୍ୱନି ସୃଷ୍ଟି ହୋଇଥାଏ। ମନୁଷ୍ୟ ମଧ୍ୟରେ ଧ୍ୱନି ଅଛି। କହିବା ଅର୍ଥ ହେଉଛି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବା ପାଇଁ ଆମେ ଧ୍ୱନି ବ୍ୟବହାର କରିଥାନ୍ତି। ଧ୍ୱନି ହେଉଛି ଏକ ପ୍ରକାର ନାଦ ବା ଶବ୍ଦ। ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶ ଧ୍ୱନି ସମୂହ ହେଉଛି ଭାଷା। ଭାଷା ମଧ୍ୟ ଭାବ ପ୍ରକାଶର ପ୍ରଧାନ ମାଧ୍ୟମ। ଆମେ ଏଇଠୁ ଯାହା ଜାଣିଲେ ଆମେ କ'ଣ କରିବା ତାକୁ କୋଶ୍ଚେନ୍ ଆକାରରେ ଜାଣିବା। କିପରି ଆପଣ କୋଶ୍ଚେନ୍ ଭଲ ଭାବରେ ରିଭିଜନ୍ ହେବ ସେଇଭଳି ଭାବରେ ମୁଁ ଏ ଭିଡ଼ିଓଟି ବନେଇଛି। ଚାଲନ୍ତୁ ଆଜି ସେ ଯାହା ପଢ଼ିଲେ ତା କୋଶ୍ଚେନ୍ଟି ଡିସ୍କସ୍ କରିବା। ଧ୍ୱନି ଏକ ପ୍ରକାର କ'ଣ ନା ଏହାର ସଠିକ୍ ଉତ୍ତର ଆପଣ କ'ଣ ହେବ ଏବେ ଆମେ ଆଲୋଚନା କରୁଥିଲେ। ଧ୍ୱନି ଏକ ହେଉଛି ଆପଣଙ୍କର ଶବ୍ଦ ଓ ନାଦ। ଏଇଭଳିଆ ଟାଇପ୍ର ପରୀକ୍ଷା ଆପଣଙ୍କର ପଡ଼ିବ। ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶ କ ଧ୍ୱନି ସମୂହକୁ କ'ଣ କୁହାଯାଏ ନା ଏହାର ଆପଣଙ୍କର ସଠିକ୍ ଉତ୍ତର ହେବ କ'ଣ ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶ କ ଧ୍ୱନି ସମୂହକୁ ଭାଷା ବୋଲି କୁହାଯାଏ। ତାପରେ ଆମେ ଯିବା ଏହାର ତୃତୀୟ ପ୍ରଶ୍ନକୁ। ଭାଷାର ପ୍ରକାଶର ପ୍ରଧାନ ମାଧ୍ୟମ କ'ଣ? ଆମେ ଭାଷା କାହା ଦ୍ୱାରା ପ୍ରକାଶ କରିପାରିଥାନ୍ତି ନା ଧ୍ୱନି ଦ୍ୱାରା ଆମେ କ'ଣ କରିଥାନ୍ତି ଭାଷାକୁ କ'ଣ କରିଥାନ୍ତି ପ୍ରକାଶ କରିପାରିଥାନ୍ତି। ତାପରେ ଯିବା ବର୍ଣ୍ଣ ବିଷୟରେ ଆଲୋଚନା କରିବା। ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ଆମର ବର୍ଣ୍ଣ। ଆମେ ଯାହା ଲେଖନ୍ତି ତାହା ହେଉଛି ଆମର ବର୍ଣ୍ଣ। ବର୍ଣ୍ଣ ଧ୍ୱନିମାନଙ୍କର ଲିଖିତ ସଂକେତ ହୋଇଥିବାରୁ ତାକୁ ଆମେ କ'ଣ କହିଥାନ୍ତି ଲିପି ବୋଲି କହିଥାନ୍ତି। ବିଭିନ୍ନ ଭାଷାରେ ବିଭିନ୍ନ ସଂଖ୍ୟକ ବର୍ଣ୍ଣ ଥାଏ। ସେମାନଙ୍କ ଆକାର ଉଚ୍ଚାରଣ ପାର୍ଥକ୍ୟ ରହିଥାଏ। ଯାହା ଜାଣିଲେ ତାକୁ ଆମେ କୋଶ୍ଚେନ୍ ଆକାରରେ ପଢ଼ିବା। ଧ୍ୱନି ମାନର ଲିଖିତ ରୂପ କ'ଣ? ଧ୍ୱନିର ମାନର ଲିଖିତ ରୂପ ହେଉଛି ଆପଣଙ୍କର କ'ଣ ବର୍ଣ୍ଣ। ତାପରେ ଯିବା ପଞ୍ଚମ ପ୍ରଶ୍ନ। ଧ୍ୱନି କେଉଁଥିରେ ବର୍ଣ୍ଣିତ ବା ରୂପାୟିତ? ଆମେ ଧ୍ୱନିକୁ କେଉଁଥିରେ ରୂପାୟିତ କରିଥାନ୍ତି ବର୍ଣ୍ଣରେ। ଧ୍ୱନିକୁ ଆମେ କ'ଣ କରିଥାନ୍ତି ରୂପାୟିତ ବା ବର୍ଣ୍ଣିତ କରିଥାନ୍ତି। ଷଷ୍ଠ ପ୍ରଶ୍ନ। ବର୍ଣ୍ଣର ଲିଖିତ ସଂକେତକୁ କ'ଣ କୁହାଯାଏ ନା ବର୍ଣ୍ଣର ଲିଖିତ ସଂକେତକୁ ଆମେ ଏବେ ପଢ଼ିଥିଲେ ଲିପି ବୋଲି କୁହାଯାଏ। ତାପରେ ଆମେ ଯିବା ସପ୍ତମ ପ୍ରଶ୍ନକୁ। ବର୍ଣ୍ଣର ଅନ୍ୟ ନାମ କ'ଣ? ଏ ବର୍ଣ୍ଣର ଅନ୍ୟ ନାମ ଆମେ ନିହାତି ଜାଣିଛନ୍ତି ଅକ୍ଷର। ତାପରେ ଯିବା ଆମେ ଅଷ୍ଟମ ପ୍ରଶ୍ନକୁ। ବିଭିନ୍ନ ଭାଷାରେ ଥିବା ବିଭିନ୍ନ ସଂଖ୍ୟକ ବର୍ଣ୍ଣ ମଧ୍ୟରେ କ'ଣ ପାର୍ଥକ୍ୟ ରହିଥାଏ ନା ତା'ର କ'ଣ ରହିଥାଏ ଆକାର ଓ ଉଚ୍ଚାରଣ ମଧ୍ୟରେ କ'ଣ ରହିଥାଏ ନା ପାର୍ଥକ୍ୟ ରହିଥାଏ। ତା ନହେଲେ ବର୍ଣ୍ଣମାଳା ବିଷୟରେ ଜାଣିବା। ଓଡ଼ିଆ ଭାଷାରେ ଲେଖାପଢ଼ା ପାଇଁ ଆମେ 49ଟି ବର୍ଣ୍ଣ ବ୍ୟବହାର କରିଥାନ୍ତି। ଆଗରୁ ପଢ଼ିଛେ ଧ୍ୱନିର ଲିଖିତ ରୂପ ହେଉଛି ଆମର ବର୍ଣ୍ଣ। ମାତ୍ର 49ଟି ବର୍ଣ୍ଣରେ 49ଟି ଧ୍ୱନି ରହିନଥାଏ। ଏହା ସଠିକ୍ କଥା। ଚାଲନ୍ତୁ ଯାହା ଆମେ ପଢ଼ିଲେ ତା କୋଶ୍ଚେନ୍ ଆକାରରେ ଡିସ୍କସ୍ କରିବା। କ'ଣ ସବୁ କୋଶ୍ଚେନ୍ ରହୁଛି ନା ଓଡ଼ିଆ ଭାଷାରେ କେତୋଟି ବର୍ଣ୍ଣ ବ୍ୟବହୃତ ହେଉଛି? ଏବେ ଆମେ ପଢ଼ିଥିଲେ ନା 49ଟି। ଓଡ଼ିଆ ଭାଷାରେ 49ଟି ବର୍ଣ୍ଣ ବ୍ୟବହୃତ ହେଉଛି। ତାପରେ ଆମେ ଯିବା ଦଶମ ପ୍ରଶ୍ନକୁ। 49ଟି ବର୍ଣ୍ଣରେ 49ଟି ଧ୍ୱନି ରହିଥାଏ ନା ଏହା କେବେ ଠିକ୍ ନୁହେଁ, ଏହା ଭୁଲ। 49ଟି ବର୍ଣ୍ଣରେ ଆପଣଙ୍କର 40ଟି କ'ଣ ରହିଥାଏ ବର୍ଣ୍ଣ ରହିଥାଏ। ବର୍ଣ୍ଣମାନଙ୍କର ବିଭାଗୀକରଣ ବିଷୟରେ ଜାଣିବା ନା ଓଡ଼ିଆରେ ବ୍ୟବହୃତ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଯାହା ହେଉଛି ସ୍ୱରବର୍ଣ୍ଣ ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଯାହା ପଢ଼ିଲେ ତାହା ଜାଣିବା। ବର୍ଣ୍ଣ କେତେ ପ୍ରକାର ନା ବର୍ଣ୍ଣ ହେଉଛି ଆପଣଙ୍କର ଦୁଇ ପ୍ରକାର। ଗୋଟେ ହେଉଛି ସ୍ୱରବର୍ଣ୍ଣ ଆଉ ଗୋଟେ ହେଉଛି ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ। ଚାଲନ୍ତୁ ଆମେ ସ୍ୱରବର୍ଣ୍ଣ କାହାକୁ କୁହାଯାଏ ନା ସ୍ୱରବର୍ଣ୍ଣ ଅନ୍ୟ ବର୍ଣ୍ଣ ସାହାଯ୍ୟ ନ ନେଇ ଉଚ୍ଚାରିତ ହୋଇଥିବାରୁ ବର୍ଣ୍ଣମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ହେଉଛି 11ଟି। ଯଥା ଆମେ କିଛି ସ୍ୱରବର୍ଣ୍ଣ ବିଷୟରେ ଜାଣିଲେ ସ୍ୱରବର୍ଣ୍ଣମାନ ଭାଗ ବିଷୟରେ ଜାଣିବା। ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣମାନଙ୍କୁ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଏ। ଗୋଟେ ହ୍ରସ୍ୱ ସ୍ୱର ଆପଣଙ୍କର ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର ରହିବା ଆପଣଙ୍କର ଅ ହସେଇ ହସଉ ରୁ। ଦୀର୍ଘ ସ୍ୱର ରହିବା ଆ ଦୀର୍ଘେଇ ହସଉ ଏ ଐ ଓ ଔ। ଏକୁ ଆପଣ ମନେ ରଖିନେବେ। ହ୍ରସ୍ୱ ସ୍ୱରରେ କିଏ ରହିଲେ ଦୀର୍ଘ ସ୍ୱରରେ ରହିଲେ। ହ୍ରସ୍ୱ ସ୍ୱର ଅପେକ୍ଷା ଦୀର୍ଘ ସ୍ୱରମାନେ ଉଚ୍ଚାରଣ ଅଧିକ ସମୟ ନିଏ। କିଏ ନା ହ୍ରସ୍ୱ ସ୍ୱର ଅପେକ୍ଷା କିଏ ନା ଦୀର୍ଘ ସ୍ୱର ଆପଣଙ୍କର ଅଧିକ ସମୟ ନିଏ। ଆଉ ଦୀର୍ଘ ସ୍ୱର ଧ୍ୱନି ଉଚ୍ଚାରଣ ହ୍ରସ୍ୱ ସ୍ୱର ଠାରୁ ଦୀର୍ଘ ସ୍ୱର ଅଧିକ ସମୟ ନେଇଥାଏ। ଆପଣଙ୍କର ଅ ଠାରୁ ଔ ପର୍ଯ୍ୟନ୍ତ 11ଟି ସ୍ୱରବର୍ଣ୍ଣ ମାତ୍ର 8ଟି ଧ୍ୱନି ରହିଛି। ଏହାକୁ ମନେ ରଖିନେବେ। ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଜାଣିବା। ଯେଉଁ ବର୍ଣ୍ଣଗୁଡ଼ିକ ସ୍ୱରବର୍ଣ୍ଣ ସାହାଯ୍ୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ ସେମାନଙ୍କୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଅର୍ଥାତ୍ ସ୍ୱର ସହିତ ସଂଯୁକ୍ତ ହେଲେ ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକ ଉଚ୍ଚାରିତ ହୁଅନ୍ତି। ବ୍ୟଞ୍ଜନ ବର୍ଣ୍ଣ ସଂଖ୍ୟା ଆପଣଙ୍କର ରହିବ 38ଟି। ଏହାକୁ ଆପଣ କ'ଣ କରିବେ ନା ମନେ ରଖିନେବେ। ମାତ୍ର 38ଟି ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣରେ ଆପଣଙ୍କର 32ଟି ଧ୍ୱନି ରହିଛି। ଏବେ ସୁଦ୍ଧା ଆପଣଙ୍କ ମୌଳିକ ଧ୍ୱନି କ'ଣ ହେଇଗଲାଣି ଅନେକ ଲୁପ୍ତ ହେଇଗଲାଣି। ବ୍ୟଞ୍ଜନ ବର୍ଣ୍ଣ ବିଭାଗୀକରଣ ଯିବା।
ତା ବିଷୟରେ ଜାଣିବା ନା ବ୍ୟଞ୍ଜନ ବର୍ଣ୍ଣ ମାନ ମଧ୍ୟରୁ କ ଠାରୁ ମ ପର୍ଯ୍ୟନ୍ତ 25ଟି ଆପଣଙ୍କର ରହୁଛି କ'ଣ ନା ସ୍ପର୍ଶ ବର୍ଣ୍ଣ। ଏଗୁଡ଼ିକ ଉଚ୍ଚାରଣ ସମୟରେ ଜିହ୍ବା ଅଗ୍ର ମଧ୍ୟ ମୂଳ ସାହାଯ୍ୟ ନେଇ କଣ୍ଠ ତାଳୁ ମୁଦା ଦନ୍ତ ଓଷ୍ଠାଦିକୁ ସ୍ପର୍ଶ କରିବାକୁ ପଡ଼ିଥାଏ। ଏହାକୁ ମନେ ରଖିବେ ଏହାର ହେଡ଼ିଂ। ଏହି ସ୍ପର୍ଶ ବର୍ଣ୍ଣ ଗୁଡ଼ିକୁ 5 ବର୍ଗ ଶ୍ରେଣୀରେ ବିଭକ୍ତ ହୋଇଥିବାରୁ ବର୍ଗୀୟ ବର୍ଣ୍ଣ ନାମରେ ପରିଚିତ। ତାକୁ 5 ଭାଗରେ ବିଭକ୍ତ କରିଥିବାରୁ ଯାହା ଆମର ରହୁଛି କ ଚ ଟ ତ ପ। କରେ ହେଲା କଣ୍ଠସ୍ୟ, ତରେ ହେଲା ତାମଲ୍ୟ, ଦନ୍ତବ୍ୟ ଆପଣଙ୍କର ମୂର୍ଧନ୍ୟ ଓଷ୍ଠ। ଏହାକୁ ଭଲ ଭାବରେ ମନେ ରଖିନେବେ। ଆଉ ଜ ଠାରୁ ବିସର୍ଗ ପର୍ଯ୍ୟନ୍ତ 13ଟି ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ରହୁଛି। ପରୀକ୍ଷାରେ ଆପଣଙ୍କ ନିହାତି ପଡ଼ିବ। ଏହାକୁ ଭଲ ଭାବରେ ମନେ ରଖିନେବେ। ତାପରେ ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ ବିବାହୀକରଣ ବିଷୟରେ ଯିବା। ଅବର୍ଗ୍ୟ ବ୍ୟଞ୍ଜନ ମାନର ବର୍ଗ ନାହିଁ, ଅର୍ଥାତ୍ ସେଗୁଡ଼ିକ ଉଚ୍ଚାରଣ ସ୍ଥାନ ଭିନ୍ନ ଭିନ୍ନ ଅଟେ। ଯେହେତୁ ଅବର୍ଗ୍ୟ ବ୍ୟଞ୍ଜନର କ'ଣ ନଥାଏ, ବର୍ଗ ନଥାଏ, ତା ଉଚ୍ଚାରଣ ସ୍ଥାନ ଭିନ୍ନ ଭିନ୍ନ ରହିଥାଏ। ଅନ୍ତଃସ୍ଥ ବର୍ଣ୍ଣ ଯିବା ଆପଣଙ୍କର ଜ ୟ ର ଳ ଲ ଉ ଇଏ ଗଲେ କ'ଣ ଆପଣଙ୍କର ଅନ୍ତଃସ୍ଥ ବର୍ଣ୍ଣ। ଉଚ୍ଚାରଣ କ୍ଷେତ୍ରରେ ଏଗୁଡ଼ିକ ସ୍ୱର ବ୍ୟଞ୍ଜନ ମଧ୍ୟବର୍ତ୍ତୀ ହେତୁ ଯେମାନେ ମଝିରେ ରହିଥିବା ହେତୁ ଏମାନଙ୍କୁ ଅନ୍ତଃସ୍ଥ ବର୍ଣ୍ଣ ବୋଲି କୁହାଯାଏ। ଏହାକୁ ମଧ୍ୟ ଅଧସ୍ୱର ନାମରେ ଆମେ ପରିଚିତ କରିଥାନ୍ତି। ତାପରେ ଉଷ୍ମ ବର୍ଣ୍ଣ ଆପଣଙ୍କ ତାଲିବେଶ ମୁଦ୍ରେଶ ଦନ୍ତେଶ ଏଗୁଡ଼ା ଉଚ୍ଚାରଣ ମୁଖରୁ ଅଧିକ ଉଷ୍ମାନ ବା ଉଷ୍ମତା ନିର୍ଗତ ହୋଇଥାଏ। ତେଣୁ ଏମାନଙ୍କୁ ଆପଣ କୁହାଯାଏ ଉଷ୍ମ ବର୍ଣ୍ଣ, ଯାହାକି ଆମ ଉଷ୍ମ ବର୍ଣ୍ଣରେ ତାଲିବେଶ ମୁଦ୍ରେଶ ଦନ୍ତେଶ ହ। ଅଯୋଗ୍ୟବାହନ ବର୍ଣ୍ଣ ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ। ଏହି ବର୍ଣ୍ଣ ଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣ ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ଏଣୁ ଏଗୁଡ଼ିକୁ ମଧ୍ୟ ଆମେ ଆଶ୍ରିତ ବର୍ଣ୍ଣ ବୋଲି କହନ୍ତି। ପରୀକ୍ଷାରେ ପକାଇଦେବ ଆଶ୍ରିତ ବର୍ଣ୍ଣ କାହାକୁ କୁହାଯାଏ, ଯାହାକୁ ଅଯୋଗ୍ୟବାହନ ବର୍ଣ୍ଣ, ଯାହାକୁ ଆଶ୍ରିତ ବର୍ଣ୍ଣ ବୋଲି କୁହାଯାଏ। ମନେ ରଖିବା ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ। ଅନୁନାସିକ ବର୍ଣ୍ଣ ନା ପ୍ରତ୍ୟେକ ବର୍ଗର ପଞ୍ଚମ। ଆମେ ଯେଉଁ ବର୍ଗୀୟ ବର୍ଣ୍ଣ ବିଷୟରେ ପଢ଼ିଲେ ତା'ର ଯେଉଁ କ ଠୁ ମ ପର୍ଯ୍ୟନ୍ତ, ସେଇଠୁ ଯାହାର କ'ଣ ହେଉଛି ନା ଆପଣଙ୍କର ଶେଷ କ ଠୁ ଆପଣଙ୍କର ମ ପର୍ଯ୍ୟନ୍ତ ଯେଉଁଗୁଡ଼ା ଶେଷ ବର୍ଣ୍ଣ ରହିଲା ବର୍ଗୀୟ ବର୍ଣ୍ଣର, ତାହାର କ'ଣ ନା ଶେଷ ବର୍ଣ୍ଣ ଯେଉଁ ଲାଗିଲା ପ୍ରତ୍ୟେକ ବର୍ଗ ପଞ୍ଚମ ବର୍ଣ୍ଣ ଯେଉଁଟା ଶେଷ ବର୍ଣ୍ଣ ସେଇଟା। ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ ଯିବା ନା ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣ ଅଳ୍ପ ପ୍ରାଣ ବାୟୁ ନିର୍ଗତ ହୁଏ ସେମାନଙ୍କୁ ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କହନ୍ତି। ଏହାର ଡେଫିନେସନ୍ ରହୁଛି ନା ପ୍ରତ୍ୟେକ ବର୍ଗ ପ୍ରଥମ ତୃତୀୟ ପଞ୍ଚମ ବର୍ଣ୍ଣ ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ ଅନ୍ତର୍ଗତ। ମନେ ରଖିବେ। ତାପରେ ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ ନା ଯେଉଁ ବ୍ୟଞ୍ଜନମାନ ଉଚ୍ଚାରଣ ମହାପ୍ରାଣ ବା ଅଧିକ ବାୟୁ ନିର୍ଗତ ହୁଏ ସେମାନଙ୍କୁ ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କହନ୍ତି। ପ୍ରତ୍ୟେକ ବର୍ଗର ଚତୁର୍ଥ ଆଉ ଦ୍ୱିତୀୟ ବର୍ଣ୍ଣର ମହାପ୍ରାଣ ବର୍ଣ୍ଣର ଅନ୍ତର୍ଗତ। ମନେ ରଖିନେବେ। ପ୍ରତ୍ୟେକ ବର୍ଗ ଦ୍ୱିତୀୟ ଓ ଚତୁର୍ଥ ବର୍ଣ୍ଣ ରହୁଛି କ'ଣ ଆପଣଙ୍କର ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣରେ ଅନ୍ତର୍ଗତ। ଅଘୋଷିତ ବ୍ୟଞ୍ଜନ ବର୍ଣ୍ଣ ନା ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ସ୍ୱରତନ୍ତ୍ରରୁ କମ୍ପିତ ହୋଇ ନଥାଏ ସେଗୁଡ଼ିକୁ ଅଘୋଷିତ ବ୍ୟଞ୍ଜନ ବର୍ଣ୍ଣ କହନ୍ତି। ପ୍ରତ୍ୟେକ ବର୍ଗର ପ୍ରଥମ ଦ୍ୱିତୀୟ ବର୍ଣ୍ଣ ତଥା ତାଲିବେଶ ମୁଦ୍ରେଶ ଦନ୍ତେଶ ଅଘୋଷିତ ବ୍ୟଞ୍ଜନ ବର୍ଣ୍ଣ ଅଟନ୍ତି। ଆପଣ ଏହାକୁ କ'ଣ କରିବେ ମନେ ରଖିନେବେ। ସହଘୋଷିତ ବ୍ୟଞ୍ଜନ ବର୍ଣ୍ଣ ନା ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ସ୍ୱରତନ୍ତ୍ରରୁ କମ୍ପିତ ହୋଇଥାଏ ସେଗୁଡ଼ିକୁ ସହଘୋଷିତ ବ୍ୟଞ୍ଜନ ବର୍ଣ୍ଣ କହନ୍ତି। ପ୍ରତ୍ୟେକ ବର୍ଗର ତୃତୀୟ ଚତୁର୍ଥ ପଞ୍ଚମ ବର୍ଣ୍ଣକୁ ଆମେ କ'ଣ କରିଥାନ୍ତି ସ୍ୱଘୋଷିତ ବ୍ୟଞ୍ଜନ ବର୍ଣ୍ଣ କୁହନ୍ତି। ଜ ର ଳ ଉ ସ୍ୱଘୋଷିତ ବ୍ୟଞ୍ଜନ ବର୍ଣ୍ଣ ଅଟନ୍ତି। ଚାଲନ୍ତୁ କିଛି କ୍ୱେଶ୍ଚନ୍ ଡିସ୍କସ୍ କରିବା। ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣ ଆପଣଙ୍କର କେତେ ପ୍ରକାର? ନା ଉଚ୍ଚାରଣ ଅନୁସାରେ ଆପଣଙ୍କର ସ୍ୱରବର୍ଣ୍ଣ କେତେ ପ୍ରକାର? ନା 2 ପ୍ରକାର। ଗୋଟେ ରହୁଛି ଆପଣଙ୍କର ହ୍ରସ୍ୱ ସ୍ୱର ଆଉ ଗୋଟେ ରହୁଛି ଦୀର୍ଘ ସ୍ୱର। ଚାଲନ୍ତୁ ଆଉ ଗୋଟେ ପ୍ରଶ୍ନକୁ ଯିବା। 11ଟି ସ୍ୱରବର୍ଣ୍ଣର ଧ୍ୱନି କେତୋଟି? ନିହାତି ଆପଣ ଏବେ ପଢ଼ିଥିଲେ 11ଟି ସ୍ୱରବର୍ଣ୍ଣରେ ଆପଣଙ୍କର ରହୁଛି ଧ୍ୱନି ସଂଖ୍ୟା 8ଟି। ଯଦି ଭିଡ଼ିଓଟି ଭଲ ହେଇଛି ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।